ନମସ୍କାର, ମୋ ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୀଘ୍ର ଶୀଘ୍ର ଟିକେ ପୂଜାପାଠ ସାରି ଦେଇକି ଶାଶୁ ଆଉ ମୁଁ ମିଶିକି ଯିବୁ ଟିକେ କଟକ। ଆମର ସେ ନଣନ୍ଦ ଆଉ ଦିଅରଙ୍କ ଘରକୁ ବି ଟିକେ ଯିବାର ଅଛି, ଆଉ ଜଣେ ନଣନ୍ଦଙ୍କ ଘରକୁ ଯିବାର ଅଛି। ଆଉ ଯୁଆଡ଼େ ଯୁଆଡ଼େ ଯିବି ମୁଁ ଆପଣମାନଙ୍କ ପାଇଁ ଯାହା ଟିକେ ଭିଡ଼ିଓ ଆଣିଥିବି ଆପଣଙ୍କୁ ସେୟାର୍ କରିବି। ଆଉ ମୁଁ ଯାଏ ଶୀଘ୍ର ସାରିଦିଏ କାମ, ଯାଇକି ପହଞ୍ଚିଯିବି ସେ କଟକରେ ନଣନ୍ଦଙ୍କ ଘରେ ପହଞ୍ଚିଗଲୁ। ସେ ସାଙ୍ଗେ ସାଙ୍ଗେ ସବୁ ଛଣାଛଣି କରିକି ଆଣିକି ଦେଲେ ଆମକୁ ଖାଇବାକୁ। କଟକରେ ପହଞ୍ଚିଲୁ ସେ ନଣନ୍ଦ ଘରେ, ବୋଉ ଏଠି ରହିବେ, ମୁଁ ପଳେଇବି ପୂଜା ସାରି ତରକାରୀ, ଆଉ ମୁଁ ଉଠେନି କିଛି। ଏଇଠୁ ଦୁଇଟା ନିଅ। ହଁ ବା ମିଠା ପୁଣି ଦେଇଛନ୍ତି। ଏଇଠି ସେ ନଣନ୍ଦଙ୍କର ଗୋଦାମକୁ ମୁଁ ଆସିଲି ଶାଢ଼ୀ ନେବା ପାଇଁ, ତାଙ୍କ ଶାଢ଼ୀ ଗୋଦାମ ଅଛି। ଏଇଠି ସେ ଦିଅରଙ୍କ ଘରେ ଆସିକି ପହଞ୍ଚିଗଲି ଶାଢ଼ୀ କିଣି ସାରିକି। ସେ ମତେ ଚିହ୍ନି ଯାଇଛି। ପଳଉଛୁ କାହିଁକି ତୋ ସାଙ୍ଗରେ ଫଟୋ ଉଠଉଛୁ, ତୁ ପଳଉଛୁ ଲିପୁନ ପାଟେ ଆଣିଥିଲି, ସିଏ ଦେଖିଲା ବେଳକୁ ପଳଉଛି। ଏଠି ସେଠି ଦିଅରଙ୍କ ଘରେ ଏଠି ବସିକି ଅପେକ୍ଷା କରିଛି। ଟିକେ ସନ୍ଧ୍ୟା ବେଳକୁ ଆମେ ଆଉ ସେ ଯେଉଁ ନଣନ୍ଦଙ୍କର ମୋର ମିଶିକି ଆଉ ଗୋଟେ ନଣନ୍ଦଙ୍କ ଘରକୁ ଯିବୁ, ସିଡ଼ିଏ କଟକରେ 6 ନମ୍ବର ସିଡ଼ିଏ। ତାଙ୍କର ଆଜି ସତ୍ୟନାରାୟଣ ପୂଜା ଅଛି, କଥା ଶୁଣିବାକୁ ବି ଭାରି ଇଚ୍ଛା, ସେଥିପାଇଁ ଆମେ ସେଇଠିକି ଟିକେ ଯିବୁ। ମୁଁ ସେଠି ଖାଇ ପିଇ ସାରିକି ଆସିଥିଲି, ଏଠି ଖାଲି ଟିକେ ଜୁସ୍ ପିଇବା ପାଇଁ ସେ ବନଉଛନ୍ତି, ଜୁସ୍ ଜୁସ୍ ବନେଇକି ମୋତେ ଦେବେ, ମୁଁ ପିଇ ଦେଇକି ପୁଣି ପଳେଇବି ସନ୍ଧ୍ୟାବେଳକୁ ନଣନ୍ଦଙ୍କ ଘରକୁ। ଏଇଠି ଜଣେ ନଣନ୍ଦଙ୍କ ଘର, ଏଇଠିକି ଆମେ ଆସିଲୁ କଥା ଶୁଣିବା ପାଇଁ। ଏଇଟା ତାଙ୍କ ଘରେ ମୁଁ ଟିକେ କ୍ୟାମେରା ବୁଲେଇ ଦେଉଛି ଆପଣମାନଙ୍କ ପାଇଁ, ଦେଖନ୍ତୁ। ତାପରେ ଆମେ ବସିକି ଟିକେ କଥା ଶୁଣିବା, ମୁଁ ବି ଶୁଣିବି ଆପଣମାନଙ୍କୁ ବି ଟିକେ ଶୁଣେଇବି। ଆଉ କଥାଟା ବହୁତ ଭଲ, ଜାଣିବା ଦରକାର ବି ସମସ୍ତେ, ଟିକେ ଶାସ୍ତ୍ର ଜ୍ଞାନ ବି ସମସ୍ତଙ୍କର ଟିକେ ଟିକେ ରହିବା ଦରକାର। ତ ତେଣୁକରି ମୁଁ କହିଲି ନାଇଁ ଯାଇକି ଟିକେ ବସେ ଆଉ ସମସ୍ତଙ୍କୁ ବି କଥା ଟିକେ ଶୁଣେଇବି। ତାଙ୍କର ଏଠି ପୁଅ ବାହାଘର ସରିଲା ପରେ ସତ୍ୟନାରାୟଣ ପୂଜାଟି ହେଉଛି, ସେଥିପାଇଁ ଆମେ ବି ଟିକେ ଆସିଛୁ ଶୁଣିବା ପାଇଁ। ସେଥିପାଇଁ ଏଠି ସବୁ ପୂଜା ପୂଜି ସରିଲା ପରେ ବ୍ରାହ୍ମଣ ତାଙ୍କର ସବୁ କଥା ଶୁଣାଉଛନ୍ତି। ତେଣୁ ଯେଉଁ ଜଳ ତକ ମୂଳତ ପାଣି ତକ ସେ ହେଉଛି ଦୁର୍ଗା। କଳସରେ ଆମ୍ବ ଡାଳୁ ଟିକେ ଦେଲେ ନିହାତି 5ଟି ପତ୍ର ନିହାତି ରଖିବ, 5ରୁ ଅଧିକା ହଉ କିଛି ଅସୁବିଧା ନାହିଁ, କିନ୍ତୁ 5ରୁ କେବେ ବି କମେଇକି କଳସରେ ଦେବନି। କାହିଁକି ନା ଏ 5ଟା ଯେଉଁ ପତ୍ର ରଖିଛ ତମକୁ ସେ ସାଧାରଣ ବୋଲି ଭାବନି, ସେ 5ଟା ଯାକ ହେଲା ଶିବଙ୍କର 5 ମୁଣ୍ଡର ପ୍ରତୀକ। ତେଣୁ ଆମ୍ବ ଡାଳଟି ହେଲା ଶିବ,
ହେଲା। ଆଉ ରହିଲେ କିଏ ନା ଗଣେଶ, ଗଣେଶ କିଏ ନା ପୈଡ଼ବା ନଡ଼ିଆ ସେଟା ଗଣେଶ, ସେ ସିଆଡ଼ୁ ଗଲେ ପୁଣି ଆହୁରି ଗୁଡ଼ାଏ ଗପି ହେଉଛି। ଆଚ୍ଛା ସୂର୍ଯ୍ୟ କୁଆଡ଼େ ଗଲେ, ଆମେ ତ କଳସକୁ ବସେଇ ସାରିଲେଣି, ସୂର୍ଯ୍ୟ କୁଆଡ଼େ ଗଲେ? କଳସରେ ଯେଉଁ କପଡ଼ା ଖଣ୍ଡେ ଦିଆଯାଏ, ମନେ ମନେ ଭାବୁଥିବ କେଉଁଠି କ'ଣ ସିଲେଇରୁ ବଳିଥିବ ଗୋଟେ ନୂଆ କପଡ଼ା, ଏଗୁଡ଼ା ପକେଇଦେଲେ ହେବନି, ନାଇଁ ନାଲି କନା ଖଣ୍ଡେ ପକେଇବ, ସେ ନାଲି କନାଟା ହେଉଛି ସୂର୍ଯ୍ୟଙ୍କର ପ୍ରତୀକ ହେଲା। ପାଞ୍ଚ ଆସିଗଲେ, ଇଏ ପାଞ୍ଚ ସିଏ ପାଞ୍ଚ ସିଏ ପାଞ୍ଚ, ସେଥିରେ ଭିନ୍ନ କିଛି ନାହିଁ। ହଉ ଏତିକି ଶୁଣ, ପାଲଟା କ'ଣ ଶୁଣିବା, ଶର୍ମାସନେ ତପ ବୃଦ୍ଧି ସର୍ବତ୍ର କମଳାସନ, କମଳାସନ କମଳାସନ ଘର ମାନଙ୍କରେ ଭଲ ଚିତ୍ର ହୋଇଥିବା ଆସନ ଗୁଡ଼ିଏ କନା ଆସନ ଗୁଡ଼ିଏ କରି ଦେଇଛ। ପ୍ରଥମ ବସ୍ତ୍ରାସନେ ସୁଦାରିଦ୍ର, ବସ୍ତ୍ରାସନରେ ବସିଲେ ଦରିଦ୍ର ଉନ୍ନତି, ବସ୍ତ୍ରାସନେ ସୁଦାରିଦ୍ର ପାଷାଣେ ବ୍ୟାଧି ସମ୍ଭବ, ପଇସା ଟିକେ ଅଧିକା ହେଲେ ମାର୍ବଲ ପୀଡ଼ା ହେଉଛି, ମାର୍ବଲଟା ପଥର ନୁହଁ, ପାଷାଣ ଆସନରେ ବସିଲେ ବ୍ୟାଧି ରୋଗ ବଢ଼େ। ଏବେ ବି କ'ଣ ଆମେ ଜାଣିପାରୁନି କି ମାର୍ବଲ ଘରେ ଖାଲି ପାଦରେ ଚଳିଲେ କେମିତି ହେଉଛି, ପାଷାଣେ ବ୍ୟାଧି ସମ୍ଭବ, ତେଣୁ ପଥର ଆସନରେ ବସିବନି, କପଡ଼ା ଆସନରେ ବସିବନି, ଧରଣିଆଙ୍ଗ ଦୁଃଖ ମାପୁନତି, ପୃଥିବୀ ଉପରେ ବସିବନି, ଖାଲି ବସିବନି, ପୃଥିବୀ ଭାର ସହାୟ ବସିଲେ କ'ଣ ହୁଏ ନା ଦୁଃଖ ମିଳେ, ଦୁର୍ଭାଗ୍ୟ ଛିଦ୍ର ଦାରୁ କିଏ ଦାରୁ ପହିଲେ କାଠ, କାଠ ପିଢ଼ା ଭଲ, କାଠ ପିଢ଼ା ମନ୍ଦ ନୁହଁ, ସେ ଯେପର୍ଯ୍ୟନ୍ତ ଭଲ ଥିବ ବସ, ଯଦି ଫାଟିଗଲା କି କଣା ହେଇଗଲା ବସିବ, ଛିଦ୍ର ରହିଲା ବସିବ, ଦୁର୍ଭାଗ୍ୟ ଆସିବ। ପତ୍ର ଆସନେ ପଲ୍ଲବେ ଚିତ୍ତ ବିଭ୍ରମ, ପତ୍ର ଆସନ ଜଣେ ଜଣେ ଥାନ୍ତି ଆପଣଙ୍କ ଦ୍ୱାରା ନୁହଁ, ଗାଁ ମାନଙ୍କରେ ଦେଖିବେ ଭୋଜି ଖାଇବାକୁ କ'ଣ କରିବେ ନା ଯୋଡ଼ା ପତ୍ର ମଗେଇଦେବେ, ଗୋଟେ ପତ୍ର ବସି ପଡ଼ିବା, ପତ୍ର ଆସନରେ ବସିଲେ ପତ୍ର ଆସନରେ ବସିଲେ କ'ଣ ହୁଏ ନା ଚିତ୍ତ ବିଭ୍ରମ ହୁଏ, ମନ ଅସ୍ଥିର ହୁଏ। ତୃଣାସନରେ ଆୟୁ ହ୍ରାସ, ତୃଣ ଘାସ ତୃଣ ଜାତୀୟ ଯାହା ଦେଖୁଛ ସବୁ କ'ଣ ସପ ଉପରେ ସପଟା ତୃଣ ନୁହଁ, ଏଥିରେ ଆୟୁଷ କମି କମିଯାଏ, ପ୍ରକୃତ ଆମର କମୁନି କି, ପ୍ରକୃତ ଆମର ଆୟୁଷ କମୁନି କି, ଲୋକମାନେ କେତେ କେତେ ବର୍ଷ ବଞ୍ଚୁଥିଲେ ଆମର ଆୟୁଷ କମୁନି, ହଉ କୁଆଡ଼େ ଯିବ ଫଳିବ, କିନ୍ତୁ ତୃଣାସନେ ସିନା ଆୟୁ ହ୍ରାସ, ସବୁ ତୃଣ ନୁହଁ, ଗୋଟିଏ ତୃଣ ଅଛି ତା ଭିତରେ ଆୟୁ ହ୍ରାସ କରିବନି, ସେ ତୃଣଟା କିଏ ନାହିଁ, ୟାର ଅନ୍ୟ ନାଁ ହେଉଛି ପବିତ୍ର, ଯେ ସେଥିରେ କେବଳ ବ୍ରାହ୍ମଣମାନେ ହିଁ ବସିପାରିବେ, ଅନ୍ୟମାନେ ତା ଉପରେ ବସିପାରିବେ, ତୃଣ ହେଲେ ବି ପବିତ୍ର, କି କ୍ଷତିକାରକ ପତ୍ରରେ ବସିପାରିବନି, ଏକମାତ୍ର ଗୋଟିଏ ପତ୍ର ତାଳପତ୍ର, ତାଳପତ୍ର ଆସନ ଶୁଦ୍ଧ ଆସନ। ସେତେବେଳେ ସବୁ ଆମେ ମାନେ ପାଠ ପଢିଲା ବେଳକୁ ଗୋଟେ ଗୋଟେ ତାଳପତ୍ର ଆସନ ନେଇକି ଯାଉ ସ୍କୁଲ, କାହିଁକି ନା ସେତେବେଳେ ସେଟା ପ୍ରଚଳନ ଥିଲା ନାଇଁ କି, ଏଇ ପୂଜା ପୂଜିରେ ଯେତେବେଳେ ବି ବସିବେ ତାଳପତ୍ର ଆସନ ଟିକେ ରଖିବେ ବସିବେ। ପୂଜାପୂଜି ସରିଗଲା, ଏ ନଣନ୍ଦମାନେ ଦୁଇ ଜଣ ଠିଆ ହେଇଛନ୍ତି, ଆଉ ଆଳତୀ କରାହେବ, ଆଳତୀ କଲା ପରେ ଆମେ ଶିରିଣୀ ଭୋଗ ଖାଇଦେଇକି ଯାଜପୁର ରୋଡ଼ ପୁଣି ପଳେଇ ଆସିବୁ, ହଜବେଣ୍ଡ ତାଙ୍କର ଭୁବନେଶ୍ୱର ଯାଇଛନ୍ତି, ଫେରିବେ, ଫେରିକି ଆମେ ସାଙ୍ଗ ହୋଇ ପୁଣି ପଳେଇ ଆସିବୁ। ଶ୍ରେଣୀ ଭୋଗ ସବୁ ଖିଆ ସାରିଲା, ଆମେ ସବୁ ବାହାରିଲୁ।
ଫେରି ଆସିବୁ ଯାଜପୁର ରୋଡ଼, ତାଙ୍କୁ ତାଙ୍କ ଘରେ ଛାଡ଼ିଦେବୁ କଟକରେ, ଆମେ ପୁଣି ପଳେଇ ଆସିବୁ ନାରାୟଣ ପୂଜା। ତାଙ୍କ ଘରକୁ ଗଲି, ମୋତେ ବହୁତ ଭଲ ଲାଗିଲା। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ରହୁଛି, ନମସ୍କାର।